ତ ଗୋଟେ ଦଳ ସେତେବେଳେ ଯାହାକୁ ସସ୍ପେଣ୍ଡ କରିବ, ତାକୁ ସେ ଶୋକଜ ମାଗିବ। ମୋତେ ତ କୌଣସି ଶୋକଜ ମଗା ହେଇନି। ଦ୍ୱିତୀୟ କଥା, କୁହାହବ ନହେଲେ ଡିସିପ୍ଲିନ କମିଟିକି ସେ ରେଫର ହବ। ଡିସିପ୍ଲିନ କମିଟି ମଧ୍ୟ କିଛି ରେଫର କି ମୋତେ କିଛି ଜଣେଇ ନାହାନ୍ତି। ଯଦି ମୋତେ ସସ୍ପେଣ୍ଡ କଲେ, କାଲିଠୁ ଦେଉଛନ୍ତି ଡେଟ୍, ମୋତେ ଜଣେଇବା କଥା। କାଲି ଟୋଲ୍ରେ ମୋତେ ସସ୍ପେଣ୍ଡ କରିଛନ୍ତି ବୋଲି ମୋ ହ୍ୱାଟ୍ସଆପକୁ କି ମୋତେ ଗୋଟେ ଇନଫର୍ମେସନ ଗୋଟେ ଉଠିଲେ ଆସିବା କଥା, କିମ୍ବା କାଲି ମଧ୍ୟ ଟିଭିରେ ମଧ୍ୟ ଦେଇପାରିଥାନ୍ତେ, ଟିଭିରେ ଦେଇପାରିଥାନ୍ତେ। କିନ୍ତୁ ସେ ଇଏ ମାନେ ଗୋଟେ ପ୍ରୟୋଜିତ କାର୍ଯ୍ୟକ୍ରମ। ମୁଁ ସକାଳୁ ଇସ୍ତଫା ଦେଇକିରି ମୁଁ ଦେବୀ ମିଶ୍ର, ପ୍ରତାପ ଜେନା, ଆମର ପ୍ରଦୀପ ଅମାତ, ପ୍ରସନ୍ନ, ସମସ୍ତଙ୍କୁ ଜଣେଇ ଦେଇଥିଲି ଯେ ମୁଁ ଇସ୍ତଫା ଦଳରୁ ଦେଇ ଦଉଛି। ସେ ଗଲେ ମତେ ପଚାରିଥିଲେ, କଣ କହୁଛୁ? ମୋର ଦଳରେ ଆଉ ରହିବାର ନାହିଁ। କାଲି ମୋ ଦଳ ରହିବାର ନାହିଁ, ମୁଁ ସେ କଥା ଦେଇଦେଇଛି, ଇସ୍ତଫା ଦେଇଦେଇଛି। ଏହା ଦେଲା ପରେ ଏବେ ଟିଭିରୁ ଦେଖିଲୁ ଯେ ମତେ ସସ୍ପେଣ୍ଡ କରିଛନ୍ତି, ପୁଣି ବ୍ୟାକ୍ ଡେଟ୍ରେ ଦେଖାଉଛନ୍ତି। ତେଣୁ ଏଇଥିରୁ ଗୋଟେ ଦଳର କେତେ ନୈତିକତା ହ୍ରାସ ପାଇଛି, ସମସ୍ତେ ଜାଣିବା ଦରକାର। କେତେ ନୀତି ଦଳରୁ ତଳକୁ ଖସିଲାଣି। ମୁଁ ଯୋଉ କଥା କହୁଥିଲି, ସେଇଟା ପ୍ରୁଭ୍ କରି ହେଇଯାଉଛି ଯେ ଦଳ ତାର ଆଦର୍ଶରୁ ଖସି ଯାଉଛି। ଯୋଉ ପ୍ରତାପ ଜେନା ଯୋଉ ମନ୍ତବ୍ୟ ଦେଇଛନ୍ତି, ଆପଣ ଜାଣିଛନ୍ତି, ଆମ ସମସ୍ତେ ଜାଣିଛେ, ନବୀନ ବାବୁ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାହେଲା, ଯୋଉମାନେ ମନ୍ତ୍ରୀ ନିଅନ୍ତି, ଯଦି ସେ ମନ୍ତ୍ରୀଙ୍କ ନାଁରେ କିଛି କେତେବେଳେ ଆସେ, କିଛି ରିପୋର୍ଟ ଆସେ, ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତି। ମତେ କଣ ପାଇଁ 10 ବର୍ଷ ମନ୍ତ୍ରୀ ରଖିଥିଲେ? ମୁଁ ଯଦି କିଛି ଖରାପ କାମ କରିଛି କି ପାର୍ଟିର ମୋ ସୁବିଧା ପାଇଁ କିଛି କରିଛି, ତାହେଲେ ମତେ ରଖିନଥାନ୍ତେ ମନ୍ତ୍ରୀ। ମୁଁ କେବେ ଦିନେ ମନ୍ତ୍ରୀ ହବା ପାଇଁ କହିନି କି ମୁଁ ଏମଏଲଏ ହେବାକୁ ଦିନେ କହିନି। ମୁଁ କେନ୍ଦୁପତ୍ରରେ କାର୍ଯ୍ୟକ୍ରମ କରୁଥିଲି, ମତେ ସେ ଅନୁସାରେ ଆମକୁ ଡାକିକି ଟିକେଟ ପାଇଁ ଦିଆହେଇଥିଲା ଏବଂ ମୁଁ ମନ୍ତ୍ରୀ ହେବା ପାଇଁ କେବେ ମଧ୍ୟ କରିନି। ମତେ 10 ବର୍ଷ ରଖିଲେ ସେ ବିଭାଗରେ, ଯଦି ମୁଁ ସୁବିଧା ନେଇଥାନ୍ତି, ମତେ 10 ବର୍ଷ ସେ ରଖିଥାନ୍ତେ କି? ତାହେଲେ ଏଥିରୁ ଜଣାପଡୁଛି ମୁଁ ସୁବିଧା ନେଇଛି କି ମାନେ ସୁବିଧା ନେଇଛନ୍ତି। ପ୍ରତାପ ଜେନା ନିଜେ ଅନୁଭବ କରିବା କଥା, ତାଙ୍କୁ କଣ ପାଇଁ ମନ୍ତ୍ରିମଣ୍ଡଳରୁ ବାହାର କଲେ? ମତେ ସେ ଅନୁସାରେ ବାହାର କରିଦେଇଥାନ୍ତେ, ମୁଁ ଏଇ ସୁବିଧା ନେଇଥାନ୍ତି। ଏଇଟା ଓଡ଼ିଶା ଲୋକ ଜାଣିଛିନି ମୁଁ କଣ। ପ୍ରତାପ ଜେନା ଜଣେ, ତାଙ୍କର ସେଇ ମୋର ସେଇ ସଂସ୍କାର ଅଛି, ଅନ୍ୟମାନଙ୍କର ସେଇ ସଂସ୍କାର, ଯାହାର ମାନେ ସଂସ୍କାର ନାହିଁ, ସେ ନାନା କଥା କହିବେ।